ମୁଁ ପଳେଇ ଆସିଲି ଗାଡ଼ିରେ ବର୍ତ୍ତମାନ ପଡ଼ିଆକୁ ପଳେଇ ଆସିଲି ବୁଝିଲୁ। ସେ ଠିକ୍ ତ ତୁ ଲଗେଇଥିଲୁ ସେ ଗୋଟେ ପ୍ୟାରେଣ୍ଟସ୍ ଆସି ପହଞ୍ଚିଲା ଗୋଟେ ମାର୍କ ନେବ ବୋଲିକା ତାକୁ ପୁଣି ରେଜିଷ୍ଟର ଲଗେଇକି କାଢ଼ିକି ତାକୁ ମାର୍କ ଦେବାକୁ ଡେରି ହେଇଗଲା। ମୁଁ ତୋତେ ଲଗେଇଥାନ୍ତି ସାଙ୍ଗେ ସାଙ୍ଗେ ଆଉ କେମିତି କରିଛ ପରୀକ୍ଷା ଯେ ଚଳିବ କ'ଣ ତମେ ଚଳିବ ତମେ ତ ଭଲ ମୁଁ ତମ ପାଟିରେ କେବେ ଶୁଣୁନି ଭଲ କରିନ ଏତେ ଭଲ ହେଇନି ଭଲ ହେଇନି ମାନେ 50 ଉପରେ ରହିବ ତ ରେଜଲ୍ଟ ବାହାରିଲେ ଜଣା ପଡ଼ିବ। ତମର ତ ଏଇ କଥା ସବୁ ସସ୍ପେନ୍ସ ମୋ ଆଗରେ ସସ୍ପେନ୍ସ ମୋ ପଛରେ ସସ୍ପେନ୍ସ ତମେ କେମିତି ସସ୍ପେନ୍ସ କାହିଁ ରଖୁଛ? ମନେ ପଡ଼ିଲାନି ଆଉ ମନେ ପଡ଼ିଲା ଆଉ କ'ଣ ମନେ ପଡ଼ିଲା କାଲି ମନେ ପଡ଼ିଲା ଏ କଥା ବେଶୀ ମନେ ପଡ଼ୁଛି ବେଶୀ ତ ମନେ ପଡ଼ୁଛି। ବର୍ତ୍ତମାନ କେତେ ଦିନ ହେଇଗଲା ତମେ ବର୍ତ୍ତମାନ ଯିବା ମୋଠୁ ଯିବା ତମେ କେତେ ଦିନ ହେଇଗଲା ରବି ସୋମ ମଙ୍ଗଳ ବୁଧ 4 ଦିନ ହେଇଗଲା ମୋତେ 4 ମାସ ଭଳିଆ ଲାଗିଲାଣି ବୁଝିଲ ତ। ତମେ କେମିତି ଜଲ୍ଦି ସାରିକି ଆସିବ ମୁଁ ଖାଲି ଦିନ ଗଣୁଛି ଖାଲି ବୁଝିଲ ତ। କେମିତି ତମେ ସାରିକି ଆସିବ ମୁଁ ତୁମକୁ ଦେଖିବି ମୋର ଇଏ ହେଇଗଲାଣି ଆସିଲେ ବେଶୀ ଯେତିକି ଦିନ ବାକି ଅଛି ଆଉ କ'ଣ ଖାଇବ ନା ଆଉ କ'ଣ ଖାଇବ ଯାହା କହିବି ତା ଖାଇବ ତ ହଉ ମୁଁ ନାହିଁ ସେ ବିଶ୍ୱାସ ମୋର ଅଛି ତମେ ଯାହା କହିଲି ତା ଖାଇବ କିନ୍ତୁ କାଲି ରାତିରେ ତମକୁ 9ଟା ବେଳେ ମୁଁ ଭିଡ଼ିଓ କଲିଂ କରିବି କହିଥିଲି କିନ୍ତୁ ମୁଁ କଥା ହେବେ ଚାହିଁଲା ବେଳକୁ ସେତେବେଳକୁ ଠିକ୍ 2 ଜଣ ଲୋକ ପଳେଇ ଆସିଲେ ବୁଝିପାରିଲ। ସେ ଆସିକି ଅଧଘଣ୍ଟା ବସିଲେ ତାପରେ ପିଲା ଗୁଡ଼ା 10th ପିଲା ଗୁଡ଼ା ବମ୍ବାର ବର୍ତ୍ତମାନ ତମେ ପଳେଇଲ ସେ ଟାଇମ୍ଟା ତମ ଟାଇମ୍ଟା ସେ ତମ ଟାଇମ୍ରେ ବର୍ତ୍ତମାନ ସବୁ ଆସୁଛନ୍ତି ଆଉ ରାତିରେ ବେଶୀ ମନେ ପଡ଼ୁଛି ସବୁବେଳେ ଆଉ ତମେ ଆସ ଏବେ ଆଜି MD ନାହାନ୍ତି ଆଜି ବୁଝିଲ ଆଜି MD ନାହାନ୍ତି ସେ ଯେଉଁ MLA ଯେଉଁ ମରିଆ ଥିଲା ତାର ସୁଧରକୁ ଯାଇଛନ୍ତି ଆଜି ସକାଳୁ ଭୋରୁ ଗଲେ ଆଜି ତମେ ତ ଆସିବାର ନିହାତି ଦରକାର ତମକୁ ଏତେ ମିସ୍ କରୁଛି ମୁଁ ଭାଷାରେ ପ୍ରକାଶ କରିପାରୁନି ବୁଝିଲ ତ। ମାନେ ମୁଁ ଫିଲ୍ କରିବାର ମାନେ ମୋର୍ ଦେନ୍ ୱାଇଫ୍ ହଜବେଣ୍ଡ ରିଲେସନ୍ ଦି ରିଲେସନ୍ ଇଜ୍ ମୋର୍ ଦେନ୍ ୱାଇଫ୍ ଆଣ୍ଡ ହଜବେଣ୍ଡ ଏତେ ତମେ ମନେ ପଡ଼ୁଛ ତାର ହିସାବ ନାହିଁ ଆଉ ମାନେ ମୁଁ ମୋ ୱାଇଫ୍ ଯଦି ମନେ ପକାଉନି ତମେ ୟୁ ଆର୍ ମୋର୍ ଦେନ୍ ମାଇ ୱାଇଫ୍ ବୁଝିଲ ତ। ତମର ସେମିତି ମନେ ପଡ଼ୁଛି ତ ବହୁତ ମନେ ପଡ଼ୁଛି ଆଉ ବେଳେବେଳେ ତମର ବେଳେବେଳେ ମନେ ପଡ଼ୁଛି ମୁଁ ତମର ବେଳେବେଳେ ମନେ ପଡ଼ୁଛି ତମକୁ ଯେଉଁ ପ୍ରତିଦିନ ତମେ ଆସ ମୁଁ ତମକୁ ସେଇଟା ହିଁ ମନେ ପଡ଼ୁଛି ତମ ହସ ମନେ ପଡ଼ୁଛି ତମ କଥା ମନେ ପଡ଼ୁଛି ତମେ ମୁଁ ତମକୁ ଯେଉଁ ଅନ୍ୟାୟ ଷ୍ଟେୟାର ସେଇଟା ମନେ ପଡ଼ୁଛି ବସିଲା ବେଳେ ତମକୁ ଯେଉଁ ଡାକେ ତମକୁ ଆସିକି ସେଠି ରୁମ୍ରେ ସେଇଟା ମନେ ପଡ଼ୁଛି କହିଲି ପରା ପ୍ରତି ଇନସିଡେଣ୍ଟ ପ୍ରତି ଇଭେଣ୍ଟ ମନେ ପଡ଼ୁଛି ଆଉ କ'ଣ କହିବି ବୁଝିଲ ତ। ଆଉ ଏମିତି କଥା ଆଉ ସକାଳେ ଆଜି ହଠାତ୍ ମୋ ବାବାଙ୍କୁ ପୂଜା କରୁଥିଲି ତମ ବିଷୟ ନେଇକରି ତାପରେ ହଠାତ୍ ମନେ ପଡ଼ିଲା ତମ କଥା ମୁଁ ନାଇଁ ତମକୁ ଟିକେ ଲଗେଇଦିଏ କଲ୍ ନହେଲେ ତମ ସେ ମୁଣ୍ଡ କୁଣ୍ଡଉଥିଲ ନାଇଁ ଆଉ କାଲି ତମକୁ ଦେଖିଲି ବହୁତ ଖୁସି ଲାଗିଲା କାଲି ଭିଡ଼ିଓରେ ଦେଖିଲି କାଲି ଆଜି ରାତିରେ ଭିଡ଼ିଓ କଲିଂ କରିବ ଆଜି ତମ ଗୋଟେ କାମ କରୁନ ଭିଡ଼ିଓ କଲିଂ କଲେ ତମେ ତା ଇଏଟା ନେଇ ଆସ ମୋବାଇଲଟା ନେଇ ଆସିକି ତମେ ଟିକେ ସାଇଡ୍ ହେଇଯା ତମ ସାଙ୍ଗେ କଥା ହେବି ଦେବନି କାହିଁକି ସାର୍ କ'ଣ କଞ୍ଜୁସ କି ସତେ ଓ ସେଇଟା କଞ୍ଜୁସଟା ମୁଁ ଜାଣିଲି ଟିକେ ଲିବରାଲଟା ବୋଲି ପୁରା କଞ୍ଜୁସଟା ନାଇଁ ଓପେନ୍ ହାର୍ଟେଡ୍ ନାଇଁ ସେଇଟା ଆଚ୍ଛା ମୋ ପେନ୍ରେ ଲେଖୁଛ କ'ଣ ଭଲ ଲାଗୁଛି ମାନେ ଯେଉଁ ବାବାଙ୍କର ଲଗାଉଛ ତମକୁ କମ୍ଫର୍ଟେବଲ୍ ଲାଗୁଛ ପରୀକ୍ଷା କାହିଁକିନା ମୋର ଟିକେ ଐଶ୍ୱରିକ ପାୱାର ଅଛି ତେଣୁକରି ସେଇଥିପାଇଁ ମୁଁ ପେନ୍ ଦେଲି ଆଉ ସେ ବାବାଙ୍କର ବିଭୂତ ମୁଁ ଦେଲି ବୋଲି ତମର ଡେଫିନେଟଲି ପରୀକ୍ଷା ଭଲ ହେବ